ସ୍କୁଲ ଛୁଟି ହେଲା ପରେ ଲାଗୁଛି ଯେମିତି ମୋ ପୁଅକୁ ଗୋଟେ ଚାକିରି ମିଳିଯାଇଛି। ସେଇଟା ହେଉଛି ଏ ବିଲେଇ ପିଲାମାନଙ୍କୁ ଖେଳେଇବାର ଚାକିରି। ଆଜି ଏଇ ବିଲେଇ ପିଲା ଦୁଇଟା ଆଉ ତାର ମା ତିନି ଜଣ ଯାକ କେମିତି କେଜାଣି କୁଆଡ଼ୁ ଆଜି ଆସିଛନ୍ତି ହେରି ଆମ ଘରକୁ। ତ ଆଜି ମୋ ପୁଅ ଏଇ ପିଲା ଦୁଇଟାକୁ ଦେଖିକି ସେ ଏତେ ପୁରା ଇମୋସନାଲ୍ ହେଇଯାଇଛି। ତ ତାଙ୍କୁ କ୍ଷୀର ଆଣିକି ଖାଇବାକୁ ଦେଇକି ତାକୁ ଚକୋଲେଟ୍ ଦେଉଛି ଖାଇବା ଲାଗି। ଆଉ ସେ ଚକୋଲେଟ୍ଟାକୁ ନେବା ପାଇଁ ପିଲା ଦୁଇଟା କେମିତି ଖେଳୁଛନ୍ତି ଦେଖନ୍ତୁ। ଆଜି ମୁଁ ଘର କାମରେ ବିଜି ଥିଲା ବେଳକୁ ସିଏ ଏଇସବୁ କାମରେ ପୁରା ବିଜି। ଆଉ ତାଙ୍କ ପାଇଁ ଗୋଟେ ସଫ୍ଟ ମେଟ୍ ପାରି ଦେଇଛି, ତା ସାଙ୍ଗରେ ଗୋଟେ ପାଣି ବୋଟଲରେ ବି ପାଣି ରଖିଦେଇଛି ଗୋଟେ ପାତ୍ରରେ। ଚକୋଲେଟ୍ ନେଇକି ସେମାନଙ୍କୁ ଖେଳଉଛି। ତା ମା ଯେ କୁଆଡ଼େ ଯାଇଛି ବୁଲିବା ଲାଗି। ଆଉ ବିଲେଇ ଛୁଆ ଗୁଡ଼ାକ ମଧ୍ୟ ସେ ଖେଳରେ ଏତେ ମଜି ଯାଇଛନ୍ତି ଯେ ତାଙ୍କ ଖାଲ ଢେପ କିଛି ଜଣାପଡ଼ୁନି। ଖେଳରେ ଖେଳରେ ସେ ପଡ଼ି ବି ଗଲାଣି, ତଥାପି ତାର ଚକୋଲେଟ୍ ଖାଇବା ନିଶା ଯାଇନି। ଏପର୍ଯ୍ୟନ୍ତ ବି ସେ ଚକୋଲେଟ୍ ପଛରେ ହିଁ ପଡ଼ିଛି, ତାର ପଡ଼ିଯିବାର ખ્યાଲ ଟିକେ ବି ନାହିଁ। ମଣିଷ ଛୁଆମାନେ ଚକୋଲେଟ୍ ଖାଆନ୍ତି ଜାଣିଥିଲି, ବିଲେଇ ଛୁଆ ମଧ୍ୟ ଚକୋଲେଟ୍ ଖାଇବ ବୋଲି ଏତେ ଖୋଜୁଛି ମୁଁ ଆଜି ପ୍ରଥମ ଥର ଜାଣିଲି। ମୁଁ ଶୋଇକି ଉଠିଲା ପରେ ତାକୁ କ୍ଷୀର ଭାତ ଟିକେ ଦେଇ ଦେଇଥିଲି। ସେତିକିରେ ବି ମୋ ପୁଅର ମନ ଶାନ୍ତି ନାହିଁ, ତାକୁ ପୁଣି ବିସ୍କୁଟ୍ ଗୋଟେ ସୂତାରେ ଝୁଲେଇକି ତାକୁ ଖାଇବାକୁ ଦେଉଛି। କ'ଣ କହିବି ଏ ଛୁଆକୁ, ପିଲା ମନ ଯେମିତି ପିଲା ହିଁ ଜାଣେ।